ମୁଁ ଯାହା କହୁଛି ତୋତେ ଜଣେଇବି କି? ତମେ ଯଦି ଆରେ ଲୁଚି ଛପି ମୁଁ ଆଜି ରଖିବ, ଖାଇଲି, ତୁ ମୁଁ ଆଜି କୁଆଡ଼େ ଗଲି ତୋତେ ଜଣେଇକି ଯିବି? ତମେ ଲୁଚି ଛପି କଣ ପାଇଁ ଲୁଚିବି କାଇଁ ଚପିବି? ମୁଁ ତୁ ତମର ଆସିଲୁ, ନାହିଁ, ମୁଁ ତୁ ତମେ ଆସ ଫୋନରେ ଗପୁଥିଲ, ମୋତେ ଦେଖିଲା ଫୋନ, ତମେ ସାଙ୍ଗେ ସାଙ୍ଗେ ଫୋନଟା କାଟିଦେଲ ହଁ ମାନେ। ଭାଇ ହଁ ନହେଲେ ନହର ଯା ଘରକୁ, ତୁ ଘରକୁ ଯାହାରି, ବଟ ଏମିତି ଖାଲି ପିଲି ମୁଁ ତତେ ଜନ୍ମ କରିବିନି। ମତେ କଣ କହୁଛୁ? ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ହି ଭଲରେ ଅଛି। ଆପଣ ସମସ୍ତ ଆଉ ଗୋଟେ ନୂଆ ଭିଡ଼ିଓ ଯେଉଁଟାକି ପୁରା ଜମଦାର ଭିଡ଼ିଓ, ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ସୋ ଭିଡ଼ିଓଟା ଷ୍ଟାର୍ଟ କଲା ପୂର୍ବରୁ, ସୋ ପ୍ଲିଜ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏଇ ଚ୍ୟାନେଲଟା ଆପଣମାନଙ୍କ ରିକ୍ୱେଷ୍ଟ ବେସ୍ରେ ହିଁ ବନାଉଛି, ପ୍ରାଙ୍କ ଭିଡ଼ିଓ। ଆପଣମାନେ ସମସ୍ତେ କହୁଛନ୍ତି କି ଭାଇ ଭାଉଜଙ୍କୁ ପ୍ରାଙ୍କ ଭିଡ଼ିଓ କରନ୍ତୁ, ଆଣ୍ଡ ବହୁତ ମୁଁ ସୋଚିଲିନି କେଉଁ ପ୍ରାଙ୍କ ଭିଡ଼ିଓ ବନେଇବା, କେଉଁ ପ୍ରାଙ୍କ ଭିଡ଼ିଓ ବନେଇବା, କାହିଁକି ମାନେ ପ୍ରାଙ୍କ ଭିଡ଼ିଓ ଯଦି ବନେଇବ ତାହେଲେ କନସେପ୍ଟଟା ଏତେ ଠିକ୍ ରହିବା କଥା, ଆଣ୍ଡ ଯେଉଁଟାକି ତାଙ୍କ ଉପରେ ଠିକ୍ ଜମିବ, ରିଙ୍କିଙ୍କ ଉପରେ। ସୋ ଯାହାକି ମୁଁ ଅଲରେଡ଼ି ତାଙ୍କ ପ୍ରତି ବହୁତ ପ୍ରାଙ୍କ ଭିଡ଼ିଓ କରିଛି, ଯେମିତିକି ଜୋଲୋ ଚିପ୍ସ ଗୋଟେ, ତାପରେ ସକିଂ ପେନ୍ ଗୋଟେ ଏମିତି, ଆଣ୍ଡ ଯାହାକି ମୁଁ ତାଙ୍କର କଥାବାର୍ତ୍ତା ହେଉନଥିଲି ସେଇ ପ୍ରାଙ୍କ ଭିଡ଼ିଓ କଥା, ଏମିତି ବହୁତ କିଛି କରିଦେଇଛି। ବଟ୍ ଏଇଟା ହେଲା ପୁରା ଅଲଗା ପ୍ରକାର ଭିଡ଼ିଓ, ଯେଉଁଟାକି ମୋତେ ବହୁତ ହି ଡର ଲାଗୁଛି, କାହିଁକି ମାନେ ଯଦି ବି ଧର ପଡ଼ିଗଲା ତ ପୁରା ପୁରା ଭିଡ଼ିଓ ପୁରା ଫ୍ଲପ୍ ହେଇଯିବ, ଯଦି ବି ନ ଧର ପଡ଼ିଲା ଦେନ୍ ବଢ଼ିଆ ଆସିବ ଆଣ୍ଡ ପୁରା କମ୍ପିବ, କାହିଁକି ମାନେ ରିଙ୍କି ଯଦି ବି ମୁଁ କେଉଁ ଝିଅ ଥରେ କଥାବାର୍ତ୍ତା ହୁଏ ରିଙ୍କି ଜମା ସହିପାରନ୍ତି ନାହିଁ। ସୋ ଏଇନେ ମୁଁ ରିଙ୍କି ଆଗରେ, ରିଙ୍କି ଆସୁଥିବେ ତାଙ୍କ ଆଗରେ କାହାକୁ ଫୋନ୍ କରିକି ଏମିତି ପାପି ଦେଉଥିବି, ଯେଉଁଟାକି ରିଙ୍କି ଆଗରେ ଦେଖିବେ ତାଙ୍କ କହିବେ ରଖ ରଖ ରିଙ୍କି ଆସିଲିନି, ବାସ୍ ସେତିକି। ତାପରେ ଭିଡ଼ିଓଟା ଷ୍ଟାର୍ଟ ହେବ ଆଉ। ସୋ ଏଇଟା ହେଲା ମୋ କନସେପ୍ଟ। ସୋ ଦେଖାଯାଉ ଭିଡ଼ିଓଟା ଠିକ୍ ଯାଉଛି କି ନାହିଁ, ଯଦି ବି ଧରା ପଡ଼ିଗଲି, ଯଦି ବି ରିଙ୍କି ତ କ୍ୟାମେରା ଦେଖିଦେଲେ ଦେନ୍ ଫ୍ଲପ୍ ହେଇଯିବ, ଯଦି ବି ନ ଜାଣି ପାଇଲେ ଦେନ୍ ଭିଡ଼ିଓଟା ବହୁତ ଜମାଦାର ହେବ। ଆପଣ ସ୍କିପ୍ ନ କରିକି ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଚାଲ ହଁ କୁହ, କେଉଁଠି ଅଛ? ହଁ ହଉ ହଉ, ଅକାଇ ସାରିଲଣି? ଓକେ ଓକେ, ଦେଖିପଡ଼ି ଗ୍ୟାସ୍ ରିଙ୍କି ଆସୁଛନ୍ତି, କେବେ ରିଙ୍କି ଆସିପାରିବେ। ଆଉ କ'ଣ କହିଲେ? ମାନେ ମୁଁ ନର୍ମାଲି ଫୋନ୍ରେ କଥାବାର୍ତ୍ତା ହେଉଛି, ଆଉ କ'ଣ କହିଲେ? ଆଚ୍ଛା, ସୋ ମୁଁ ତ ଅପେକ୍ଷା କରିଛି ରିଙ୍କି କେତେବେଳେ ଆସିବେ ବୋଲିକି। ଆଉ ଗାଇସ୍ ବହୁତ ହି ନର୍ଭସ୍ ମୁଁ ଫିଲ୍ କରୁଛି, ବହୁତ ଡର ବି ଲାଗୁଛି ରିଙ୍କି କ'ଣ କହିବେ କ'ଣ ନ କହିବେ ବୋଲି। ସେ ଦେଖାଯାଉ କ'ଣ ହେଉଛି ଆଉ, ମାନେ ଆପଣ ଜାଣି ଦେଖିପାରିବେନି, ମୋ ଛାତି ହାତ ଗୋଡ଼ ସବୁ ଥରୁଛି, ନିଶ୍ୱାସ ବି ମୁଁ ଛାତିଟା ଡବଲ ରେଟ୍ ମାରି ହେଉଛି। ରଖ ରଖ, ମୁଁ ପରେ ଫୋନ୍ କରିବି। ଗୋଟେ ସାଙ୍ଗ ଭିତରେ କଥାବାର୍ତ୍ତା ହଉଥିଲି, କୋଉ ସାଙ୍ଗ ସେ କିଏ ତ ଗୋଟେ ହେଇଥିବ ତ କିଛି ନାହିଁ, ସାଙ୍ଗ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ସାଙ୍ଗ ସାଙ୍ଗେ କଥା ହଉଥିଲା, ମୁଁ ଆସୁ ଆସୁ ରଖି ରଖ ପଛରେ କଲ୍ କରୁଛି ବୋଲି।
ପଛକୁ ତୁ ଆସିଗଲୁ ନା, ସେଥିପାଇଁ ମୁଁ କହିଲି ରଖେ। ମୋତେ କିଏ ତୁମେ ଫୋନ୍ ରଖିଦେଲ? କୋଉ ସାଙ୍ଗ ସାଙ୍ଗେ ତ ଏମିତି ଲୁଚି ଛପି କଥା ଗପୁ ନନ୍ଦିର ମୁଁ ଦେଖିନି କେବେ। ଆରେ ସେଇଆ ବାବା, ତୁ ଆସିଲୁ ନା, ତୁ ଆସିଲୁ ତୁ କଥାବାର୍ତ୍ତା କରିବି। ମୁଁ ଆସୁଛି, ମୁଁ ମୋ ବାଉଁ ଶବ୍ଦ ଶୁଣି ତମେ ଫୋନ୍ଟା କାଟିଦେଲ। ତାମାନେ ଆଉ କିଏ ଗୋଟେ ଫୋନ୍ କରିଥିଲା? ଆଉ କିଏ ଗୋଟେ, ଆଉ ଗୋଟେ କିଏ ଫୋନ୍ କରିବ? ଝିଅଟେ ଗୋଟେ ଝିଅ ସାଙ୍ଗେ ଗପୁଥିଲା ବୋଲି ଫୋନ୍ଟା କାଟିଦେଲ? କାଇଁ ମୁଁ କ'ଣ କେବେ ଗପିନି କି? ତମେ ଏମିତି ତ କୋଉଦିନ ଘଣ୍ଟା ଘଣ୍ଟା ଗପୁଥିଲା, ମୁଁ ତମକୁ କୋଉଦିନ କହୁଥିଲି କଣ ହେଲା କି? ଏମିତି ଫୋନ୍ଟା କାଟିଲ କାହିଁକି? ନାଇଁ ଘଣ୍ଟେ ଘଣ୍ଟେ ଗପିଲା, କ'ଣ ଏବେ ଗପିଲା, ଗୋଟେ କ'ଣ କ'ଣ ଫରକ କ'ଣ ରହିଲା? ମାନେ ଲୁଚଉଛ କାଇଁ ଫୋନ୍ଟା ଦେଉନ? କ'ଣ ପାଇଁ ଫୋନ୍ଟା କ'ଣ ଦେବି? ମୁଁ କଥାବାର୍ତ୍ତା ହଉଥିଲି, ଫୋନ୍ କରିଥିଲା, ମୁଁ ତ ଦେଖିବାକୁ ଚାହୁଁଛି ନା କୋଉ ସାଙ୍ଗ ସେ ନାଁ କ'ଣ ତାର? ରଜନୀ ବୋଲିକି ଗୋଟେ ଝିଅ। କାଇଁ ମୁଁ ତ ଚିହ୍ନିନି କା ରଜନୀ ସାଙ୍ଗ ତମର ଅଛି ବୋଲିକା? କାହିଁକି ନା ମୁଁ ଯାହାକୁ ସାଙ୍ଗ କରେ ତ ତମକୁ ଜଣେଇବି, ଇଏ ମୋ ସାଙ୍ଗ, ସିଏ ମୋ ସାଙ୍ଗ, କି ଇଏ ମୋ ଗର୍ଲଫ୍ରେଣ୍ଡ, କି ସିଏ ମୋ ଗର୍ଲଫ୍ରେଣ୍ଡ ବୋଲି ତ ମୁଁ କହିବି। ତମେ ଏଇ ବୟସ ଗର୍ଲଫ୍ରେଣ୍ଡ କଥା କହୁନି, ମୁଁ ତତେ କହୁଛି, ମୁଁ ଯାହାକୁ କହିଲି ସାଙ୍ଗ କରିବି ତତେ ମୁଁ ଜଣେଇ କରିବି ନା କ'ଣ? ନାଇଁ ଯେ ଗର୍ଲଫ୍ରେଣ୍ଡ ତମର ଅଛନ୍ତି କି? ଗର୍ଲଫ୍ରେଣ୍ଡ ମୋର କାହିଁକି ରହିବେ? ଫୋନ୍ ନା ତ କହୁଛୁ, ମୁଁ କାଇଁ ଜାଣିନି ନା, ମାନେ ମୁଁ ମାନେ ମୁଁ ଯାହା କହୁଛି ତତେ ଜଣେଇବି କି? ତମେ ମୁଁ ଆଜି ଖାଇଲି, ମୁଁ ଆଜି କୁଆଡେ ଗଲି, ତତେ ଜଣେଇକି ଯିବି? ତମେ ଲୁଚୁଛ ଗପୁଛ କ'ଣ ପାଇଁ? ଲୁଚୁବି କାଇଁ ଚପିବି? ତୁ ଆସିଲେ ମୁଁ ତୁ ଆସି ଫୋନ୍ ରେ ଗପୁଥିଲା, ମୁଁ ଦେଖିଲା ଫୋନ୍ ତମେ ସାଙ୍ଗେ ଫୋନ୍ଟା କାଟିଦେଲ। ହଁ ଭାଇ, ଡାଉଟ୍ କରିବି ଅଟୋମେଟିକ, ସେଇଟା ତୁ ଡାଉଟ୍ କରିବୁ, ତୁ ମୋତେ ଚିହ୍ନିନୁ? ମୁଁ ଚିହ୍ନିଛି ତୁମେ, ଏବେ ତମେ ଚେଞ୍ଜ ହେଇଗଲାଣି, ଏବେ ଫୋନ୍ଟା କାଟିଦେଲ ସାଙ୍ଗେ ସାଙ୍ଗେ, କାଟିଦେଇକି ରଖ ରଖି ମୁଁ ଫୋନ୍ କରୁଛି ବୋଲି ରଖ, ପୁଣି ସମ୍ମାନ ଦିଆ ହଉଛି? ଗୋଟେ ଭଲ ସାଙ୍ଗଟେ ରଜନୀ ମୁଁ ତାଙ୍କ ମୁଁ ସଂସାର ଜାଗାରେ କେବେ ବାହା ହେଇଗଲିଣି, ମୁଁ ତ ତା ହାତରେ ତେଲୁଗୁରେ କଥାବାର୍ତ୍ତା ହଉଥିଲି, ତୁ କାଇଁ ଜାଣିଲୁ? ତେଲୁଗୁରେ କଥା ହଉଥିଲ? ଯାହା ବି ହଉ, ଓଡିଆ ହଉ କି ତେଲୁଗୁ ହଉ, ନାଇଁ ଓଡିଆରେ କିଏ ରଜନୀ କିଏ ନାଁ ଥାନ୍ତି? ମୁଁ ଦେଖିବି କିଏ କରିଛି। ତିନି ତିନିଟା ଛୁଆ ହେଲେ ତାଙ୍କୁ ଲୁଚି ସବୁ ଗପିବାକୁ ଲାଜ ମାନୁ, ଟିକେ ଖରାପ ଲାଗୁନି ତମକୁ? ମୋ ବାପା ମା, ତାପରେ ମୋ ଫ୍ୟାମିଲି ଛାଡ଼ିକି ମୋର ଇମ୍ପୋର୍ଟାଣ୍ଟ କେହି ନାହାନ୍ତି। ମୋ ବାପା ମା, ତାପରେ ମୋ ଫ୍ୟାମିଲି ଛାଡ଼ିକି ମୋର ଇମ୍ପୋର୍ଟାଣ୍ଟ କେହି ନାହାନ୍ତି। କିଛି କିଛି ଅଫିସ ରେ କିଛି ପର୍ସନାଲ ଇସ୍ୟୁ ଥାଏ, କିଛି ରାତିରେ କିଏ ଅଫିସିଆଲି ଫୋନ୍ କରନ୍ତିନି, ଗର୍ଲଫ୍ରେଣ୍ଡ ହଉ ଯିଏ ହଉ ରାତିରେ ଫୋନ୍ କରନ୍ତି। ତାହେଲେ ତୁ ଭାବୁଛୁ ମୋର କି ଗର୍ଲଫ୍ରେଣ୍ଡ ଅଛନ୍ତି? ଓବିଅସଲି ତମେ ଫୋନ୍ ରାତିରେ ଫୋନ୍ ଦଉନ ମାନେ ଏସବୁ କିଛି ନାହିଁ। ଫୋନ୍ଟା ଦିଅ ଗଲା ଜାଣିଛ ତମକୁ କହୁଛି ଫୋନ୍ଟା ଦିଅ ବୋଲି? ଟିକେ ଥଣ୍ଡା ପାଣି ଆଣିକି, ମୁଁ ଥଣ୍ଡା ପାଣି ଦେଇପାରିବିନି ତମକୁ, ଜାଣୁ ରାଜାଙ୍କ ପୁତ୍ର ତାକୁ ମାଗ୍ୟ, ତାକୁ ମୁଁ କାଇଁ ମାଗିବି? ଫୋନ୍ଟା ଦିଅ, ମୁଁ କହିଲା ଦେଖିବି ଟିକେ, ଦେଖିଲା ପରେ ଡାଉଟ୍ କ୍ଲିୟର୍ ହବ। ତୁ ଟିକେ ପାଣି ଆଣିକି, ତମେ ଫୋନ୍ ଗପୁଥିଲ, ଥିରି ପାଟି ଠେଇ ଦେଖେଇ ଦେଇକି କହିଦେଇକି ଫୋନ୍ଟା ରଖିଦେଲ, ଏମିତି କିଏ ଏମିତି ଫୋନ୍ କରିଥିଲା ଯେ ଏମିତି ଥିରି କହୁଥିଲ? ତମେ ଟିକେ ଲାଜ ମାଡ଼ୁନି, ଫୋନ୍ଟା ଦିଅ ବୋଲି ଫୋନ୍ଟା ଦିଅ। ସିଏ ଗୋଟେ ଅଫିସରେ ଗୋଟେ କାମ ଥିଲା, ସାଙ୍ଗ ପିଲାଟେ ଅଫିସିଆଲି ଟାଇମ୍ ଅଫିସରେ 8 ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ,
ଛଅଠୁ ଓଭର ଟାଇମ୍ କେହି ଅଫିସିଆଲି କେହି ଫୋନ୍ କରନ୍ତିନି ମୁଁ ଯେତିକି ଜାଣିଛି। ସେ ଅଫିସିଆଲି ନୁହଁ, ତା ଅଫିସ କାମ ସରିଲା ଏବେ ସେ ବାହାରୁ ଥିଲା, ବାହାରୁ ମତେ ଫୋନ୍ କଲା। ସେ ତମ ପାଖକୁ ସେ କେହି ଫୋନ୍ କରୁଥିଲା? ସାଙ୍ଗ ପିଲାବେଳକୁ ଫୋନ୍ କରୁଥିଲା ମତେ। ରାତିରେ ଫୋନ୍ କରିବ? ଦିନରେ ଫୋନ୍ ନାହିଁ ତାର। ମୁଁ ଅଫିସରେ ଥିଲା ଏଇ ଟାଇମ୍ରେ, ସେ ଏଇ ଟାଇମ୍ରେ ସେ ବାହାରକୁ ବାହାରିଲା, ତାର ତା ସାଇନ୍ ଆଉଟ୍ ହେଲା। ଆକ୍ଟିଙ୍ଗ କରନି, ଫୋନ୍ଟା ଦିଅ। ମୁଁ ସେ ଲଗର ଫୋନ୍ଟା ଦେଖେଇ ଦବ ତାହେଲେ ମୁଁ କାହିଁକି ରାଉଟ୍ କରିବି। କହିଲି ପା ରଜନୀ ବୋଲିକି, ରଜନୀ ବୋଲି ସାଙ୍ଗ କେ ମୁଁ ଜାଣିନି ଆଜି ତମର ମିଛ କହୁଥିବ ମୋ ଆଗରେ, ମାନେ କେବେ ମୁଁ କହିଦଉଛି ଭଲ ହବନି, ସତ କଥା କୁହ। ତା ସାଙ୍ଗେ ଗପୁଥିଲ? ସତ କଥା ହିଁ ଯଦି ଗପୁଥିଲ ଥିରି କି ନୁଚିକି କଣ ଗପୁଥିଲ? ମୁଁ ଆସୁଛି କପଡ଼ଟେ ଖୋଲିକି ତମେ ଫୋନ୍ଟା ରଖିଥିଲ ସେନ୍ସେକି, ମାନେ କିଛି ଗୋଟେ ସିକ୍ରେଟ୍ ଅଛି? ସିକ୍ରେଟ୍ କିଛି ନାହିଁ, କିଛି ନାହିଁ ନାହିଁ। ତୁ ଖାଲି ପିଲିକା, ତୁ ଖାଲି ଇଏ କରୁଛୁ। ଫୋନ୍ଟା ଦଉନ, ଫୋନ୍ଟା କ'ଣ ପିଲେ ମୁଁ ଫୋନ୍ଟା ମୋର କାମ ଅଛି ମାଗୁଛି। ନାଇଁ ନାଇଁ, ତମେ ଏମିତି କେଉଁଦିନ ଫୋନ୍ ନୁଚିକି ରଖୁଥିଲ? ଏମିତି ମୁଁ ରଖୁଥିଲି ଆଉ। ତୁ ଏମିତି କ'ଣ ହେଉଛି? ଭଲ ହବନି ମୁଁ କହିଦେଉଛି ହେଲା, କାହା ସାଙ୍ଗେ ଗପୁଥିଲ ମୋତେ କୁହ, କାହା ସାଙ୍ଗେ ଗପୁଥିଲ ଲୁଚିକି ରାତି ଅଧରେ? ରାତି ଅଧ ନୁହଁ, ଟାଇମ୍ ଆସିକି ସାତଟା ବି ହେଇନି। ଆରେ ଗୋଟେ ସାଙ୍ଗ ପିଲାଟା କପୁଥିଲି, ସାଙ୍ଗ ପିଲାଟା ଯେ ମୁଁ ଆଇଲି କାହିଁକି କପିଲାନି, ତମେ କାଟିଦେଲ ଫୋନ୍ଟାକୁ? ଆରେ ତୁ ଆସିଲେ ବେଳେ ମୁଁ କାଟିଦେଲି, କାଟିଦେଲି, କାଟିଦେଲି। ରିଙ୍କି ତୁ ଖାଲି ଝଗଡ଼ା କରି ଚେଷ୍ଟା କରନି। ତୁ ହାତ ଫାଟ ଉଠଉଛୁ, ମୋଡ଼ିକି ହାତ ଭାଙ୍ଗିଦେବି। ମୋ ଫୋନ୍ଟା କେମ ହାତ, ତୁମେ ତା ଆଙ୍ଗୁଠି ଦେଖେଇବୁନି, ତୁମେ ତୁମ ଆଙ୍ଗୁଠି ଦେଖେଇବୁନି। ଛେଡ଼ ଯା, ଛେଡ଼ ଯା, ଛେଡ଼ ଯା। ପେଟୁ କ'ଣ କରିଛୁ? ବଟ୍ ଏମିତି ଖାଲି ପିଲି ମୁଁ ଜଜମେଣ୍ଟ କରିବୁନି, ଜଜମେଣ୍ଟ କରିବୁନି। ମତେ କଣ କହୁଛୁ? ଛୋଟ କଥାକୁ ତୁମେ ବଡ କରନି, ତମେ ଛୋଟ କଥାକୁ ବଡ କରୁଛ, ମୁଁ କରୁନି। ନାଇଁ ଯଦି ମୁଁ ଫୋନ୍ଟା ଖରାପ ଲାଗୁନି, ତତେ ଖରାପ ଲାଗୁନି, ତମକୁ ଖରାପ ଲାଗୁନି? ରିଙ୍କି ତୁ ହାତ ଚୁଟି ଧମକ ଝରନି ହେଲା, ଚୁଟି ମୋର ଝଡ଼ି ଯାଉଛି ଅଲରେଡ଼ି, ଯାହା ପାଇଁ ଦେଖିନି ତୁ ଚୁଟି ଭିଡ଼ି ଖାଲି ଭିଡ଼ି ହେଇଗଲି। ଘରେ ସମସ୍ତଙ୍କୁ କହିଦେବି, ବାହାରେ ସମସ୍ତେ ଡାକିକି ଆମେ ଆସିବିନି। ହଁ କହିଲେ କ'ଣ ହବ? ତୁ ଚାହୁଁଛୁ କି ମୋ ଇଜ୍ଜତ ଯାଉ ବୋଲି? କ'ଣ ହେଇପାରୁଛୁ? ଯଦି ସ୍ତ୍ରୀ ଆଗରେ ତମେ ମିଛ କହିପାରୁଛ ତାହେଲେ ତମେ କେବେ ମିଛ କହିନି, ତତେ ମୁଁ କହିଲି କି ରଜନୀ ହାତରେ, ରଜନୀ ହାତରେ କଥା ବୋଲି କହିଲି। ରଜନୀ ଆସିକି ପଚାରୁଛ ତମେ କାହିଁ ଫୋନ୍ଟା ମିଛିଦେଲ? ତୁ ଆସିଲୁ ବୋଲି ମୁଁ ଫୋନ୍ଟା କାଟିଦେଲି। ତମେ କାହିଁ କାଟିଲ? କିଛି ଗୋଟେ ସିକ୍ରେଟ୍ ଥିବ ବୋଲି କାଟିଲ ନା? ସିକ୍ରେଟ୍ କ'ଣ ଅଛି? ଏମିତି ଫୋନ୍ କାଟନି, ମୁଁ ତ କାହିଁ ଦେଖିନି କେବେ। ଆଗ ପୁରୁଣାକୁ ପଳଉଛ କି? ବାହାଘର ପରେ ପରେ ଯୋଉ ହଉଥିଲ ଏମିତି ହଉଛ କି? କାହାଥିରେ ମହମ୍ମଦ ହଉଥିଲି କି? କାହା ସାଙ୍ଗେ ହଉଥିଲ ତମେ ଜାଣିନ? ମୁଁ ଏମିତି କିଛି ହେଇନି। ତମେ ଭାବନି, ତମେ ଏଇନି ନୂଆ ବାହା ହେଇଛ କି ବାହା ହେଇନ ବୋଲି ଭାବନି। ବାଜ୍ୟ କଥା ତୁ ମୋ ଆଗରେ କରନି ହେଲା, ବାଜ୍ୟ କଥା ମୋ ଏ ଡ୍ରାମା ମୋ ଆଗରେ କରିବୁନି, କାନ୍ଦା କାନ୍ଦି ମୋ ଆଗରେ କରିବୁନି ହେଲା, ଡ୍ରାମା ଆଗରେ ମୁଁ ଜମା ଜମା କରିବୁନି, ଡ୍ରାମା କରୁନି ହେଲା ହେଲା। ଏ କାନ୍ଦା କାନ୍ଦି ନେଇ ମୁଁ କ'ଣ କରୁ, କାନ୍ଦୁଛୁ କାହିଁକି? ଆ ଇଆଡ଼େ ଇଆଡ଼େ ଇଆଡ଼େ।
ସେଡ଼ କରି ଦଉଛି ଛାଡ଼ ମୋତେ ହେଲେ ନାଇଁ ତୁ କାନ୍ଦୁଛୁ କ'ଣ ବସ୍ ବସ୍ ଏଠି ଭରସା ନାହିଁ କି ମୋର ଭରସା ନାହିଁ ନ ମିଛ କଥା କହିବି ମୋତେ ଭରସା ଲାଗେନି ମୁଁ ତମକୁ ପଚାରି ସତ କଥା ମୁଁ କହିବ ଫୋନ୍ ତମେ ନ କାହିଁକି ଲୁଚଉଛ ନାଇଁ ତ ତମେ କେବେ ମିଛ କଥା କହିଛି ତୁ ଜାଣିପାରୁଛୁ ମୁଁ ତ କାମ କରିବି ବୋଲିକି ହଁ ଯାହା ହବ ମୋ ଆଗରେ କଥାବାର୍ତ୍ତା ହବୁ ଘର ଭିତରେ ରହିବୁ ବାହାରେ କଥା କରିବ କାହିଁକି ଯାଉଛୁ ବାହାରେ କାହିଁ ଯାଉଛୁ କ'ଣ ସମୟ ଜାଣିଲେ ଜାଣିବ ବୋଲି କି ତୁ ଏ ଦେଖା ଦେଖି ମୋତେ କରିବୁନି ହେଲା ଯାହା ଅଛି କହ ଦେଖା ଦେଖି ମୋତେ କରିବୁନି ଫୋନ୍ କ'ଣ ପାଇଁ ଦେବି ମା ଲୁଚଉଛ କ'ଣ ପାଇଁ ତୁ ଏତେ କାନ୍ଦୁଛୁ କ'ଣ ପାଇଁ କହିବୁ ଧୋକାବାଜ ଲୋକଟେ ଧୋକାବାଜ କେହି ସମସ୍ତେ ଜାଣିଛନ୍ତି ହେଲା ମୁଁ ତୋତେ ଧୋକା କିଛି ଦେଇନି ମୁଁ ତୋତେ କହୁଛି ଖାଲି ସେତିକି ରଜମା ସାଙ୍ଗରେ ମୁଁ କଥାବାର୍ତ୍ତା ହଉଥିଲି ସେତିକି ଆଉ କିଛି ନାହିଁ ସାଙ୍ଗେ ସାଙ୍ଗେ କହୁଥିଲେ ଫୋନଟା ଦଉନ କାହିଁକି ସାଙ୍ଗେ ସାଙ୍ଗେ କଥା ହଉଛ ଫୋନଟା ତ ସବୁବେଳେ ଦିଅନି ଦଉନ କାହିଁକି ଦେଲେ କ'ଣ ଦେବି ନଦେଲେ କ'ଣ ହବ କହିବୁ ତୁମେ ଦବ କି ନାହିଁ ମୁଁ ଯାଇ କହିବି କାହା କହିବି ସମସ୍ତଙ୍କୁ କହିବୁ ଘରେ କ'ଣଟା କହିବୁ ଧୋକା ଦଉଛ ହେଲା ଧୋକା ଦଉଛ କିଏ ତ ଧୋକା ଦଉଛି ଶୁଣେ ଶୁଣେ ମିଡ଼ିଆ କରିଥିଲ ସତରେ ତ ଧକ୍କା ଦେଉଥିଲି ଖାଇବା କଥା ହଉଥିଲି ଖାଇବା କଥା ହଉଥିଲି କିଏ ଅଛି ଲାଷ୍ଟ କଲ୍ କିଏ ଅଛି ମିଛ କଥା କାହିଁକି ସବସ୍କ୍ରାଇବର ନ ସମସ୍ତେ କହିଲେ କି ଭଲ ସେଟା ପ୍ରାଙ୍କ ଭିଡ଼ିଓ କର ଏମିତି ପ୍ରାଙ୍କ ଭଲ ନୁହଁ ନାଇଁ ଯେ ମୁଁ କାହାରେ କପେ ତୁ ଜାଣିଛୁ ହଁ ହଁ ଯେ ଏଇଟା ଏମିତି ଭାଙ୍ଗିଲି କ'ଣ ବି ଏଇଟା ପିଲାମାନଙ୍କ ହଗେସ୍ ଅଛି ଝୁଡ଼ି ସବୁ ଅଛି ତାଙ୍କ ଖେଳଣା ସବୁ ଅଛି ତାଙ୍କ ଖାଦ୍ୟ ଅଛି ତାଙ୍କ ପାଣି ବଟଲ୍ ସବୁ ଅଛି ହଁ ଏତେ ରାଗ ତମ ମିଛା କଥା କ'ଣ କହିଲି ଦେଖେଇ ଦେଖେଇ ହଲୋ ଏବେ ଆସୁଛି ନା ସବୁ ମ୍ୟାଡ଼ାମ ତ ଆମର ପୁରା କାନ୍ଦିକି ମୁହଁ ପୁରା ଛୋଟ ହେଇଗଲା ଲାଷ୍ଟକୁ ଯେମିତି ଡାଡ଼ ଅଛନ୍ତି ଡାଡ଼ ଆଗରେ ଏସବୁ କହିଲେ ଡାଡ଼ ପୁରା ଚିଲେଇକି ହାଙ୍ଗାମା କରିଦେବେ ସେଥିପାଇଁ ମୁଁ ରିଭିଲ୍ କରିଦେଲି ନହେଲେ ଆଉ ଟିକେ ସତେଇଥାନ୍ତି ସେ ଯେଉଁ କାନ୍ଦୁଥିଲେ ଯାହାକୁ ଭାବିଲିକି ରିଭିଲ୍ କରିଦେବା ବୋଲି ସେଥିପାଇଁ ରିଭିଲ୍ କରିଦେଲି ସୋ ହୋପ୍ ସୋ ଏଇଥର ବି ରିଙ୍କି ଆମର ବକରା ହେଇଗଲେ କିଏ ଅଛନ୍ତି କି ରଜନୀ ଆସନରେ ତମ ଚୁଟି ବି ଓପାଡ଼ି ଦେବି ଯିଏ ବି ଆସିବ ନା ଚୁଟି ସାଙ୍ଗରେ ତମ ଚୁଟି ବି ଓପାଡ଼ି ଦେବି ଆରେ କେହି ଆସିବେ ତୁ ଅଛୁ ନା କେହି ଆସିବେ
हम दोनों का साथ सात जन्म तक है ना। चंद्रमा आगो चंद्रमा तुम्हें मेघ तड़े लुचि जाना चंद्रमा आगो चंद्रमा। सो गाइस सो देख ले तो होपफुली अपन मैंने खाली पीली मैडम को बहुत कंदे दिली। मैडम एवं भी सही सकिंग अच्छा कि रजनी किए बोली। सो रजनी किए अच्छा जमा आसतनी ना तुम चुट्टी उपहार दे सहित मो चुट्टी भी उपहार देते। सो होपफुली आगे इतनी रोचे भिडियो भल लगे दे लाइक कमेंट शेयर करदे एंड सब्सक्राइब करना भूल रोचे आज्ञा बाय।